କଲେକ୍ଟର ଆଜ୍ଞା ନିଜେ କହିଥିଲେ ଯେ ତମ ମନରେ ଷ୍ଟଲ୍ ବନଉଛୁ ବୋଇଲେ, ଆର୍ ଆମର ଷ୍ଟଲ୍ ଯେନ୍ ବନେଇଥିଲେ ସେ ଦାବି କହିଥିଲୁ ଆମେ ଛୋଟଟା ବନେଇଥିଲେ ଯେ କହିଲୁ ଯେ ଠିକ୍ ଅଛେ ବଡ଼ କରିଦେବୁ ବୋଇଲେ ଗୋଟେକେ ଗୋଟେ ଯେନ୍ ବନେଇଥିଲେ ଯୁଡ଼େ କରୁଛନ୍, ସେଟା ଯୁଡ଼େ ରାସ୍ତା କରୁଛନ୍, ସେଟା ତ ଭଲ ଆଜ୍ଞା ମାନୁ ତାଙ୍କର ମନେ ଆମେ ଚଲଉଛୁଁ। ବାକି ଇହା ଯେନ୍ ଆମେ ଯାଇଥିଲୁ ଯେ ସେମାନେ କହୁଛନ୍ 30 ତାରିଖ ଭିତରେ ତମକୁ ଜାଣା କର୍ମୁ କର୍ମୁ, ଆର୍ ଏଇଟା କାଲି ପରଦିନ ଯାଇକରି ଫେର ବୋଇଲେ ସେମାନେ ଯେ ନାଇଁ ଭାଙ୍ଗ, ଗୋଟେ ଗୋଟେ କରି ସେମାନେ ଖୋଲିବାର ପ୍ଲାନ୍ ଅଛେ, ଅଲଗା କିଛି ନାହିଁ, ଗୋଟେ ଖୋଲିଦେଲେ ଆର୍ ଗୋଟେ ଫେର ଖୋଲିବେ, ସେଟା ତାଙ୍କର ମତଲବ। ବୋଲେ ଆମେ ଯଦି ହେନ୍ତା ଖୋଲିବୁ ବୋଲେ ଆମେ କେନିକି ଯିବୁ, ସେମାନେ ଥଇଥାନ ଦେବୁ ବୋଲେ ସେ ଥଇଥାନର କଥା କହିଲେ କିଛି ନାଇଁ କହିବା, ହଁ ଆର୍ ଅଲଗା କିଛି ନାହିଁ। ଆଉ ଆମର ସାନ ଭାଇ ଟିକେ କହିବ, ମତଲବ ହେଲା ଆମକେ ସବକଲେକ୍ଟର ସାର୍ ନେଇକି ଆସିଥିଲୁ, ଆମେ ସବକଲେକ୍ଟର ସାର୍ ଆମକେ ପ୍ରତିଶ୍ରୁତି ଦେଲେ କି ତମକେ ପହେଲା ଥଇଥାନ ଲାଗି ଆମେ ଉପରେ କାଗଜ ପତ୍ର କରୁଛୁଁ, ଥଇଥାନ କରବାର ଲାଗି ବ୍ୟବସ୍ଥା କରାଯାଉଛେ କରାଯିବା, ଆଉ ଦୋକାନ ଗୋଟେ ଗୋଟେ ଷ୍ଟଲ୍ ଦିଆଯିବା ତୁମମାନଙ୍କୁ। ଆଉ ସେ କହିଥିଲେ କି ପଇସା ଯେତେଟା ମାସେ ଅଛେ, ଆଉ ପଇସା ଯେତେଟା ଭିତରେ କାହାରି ଦୋକାନ ଭଙ୍ଗା ଭଙ୍ଗି ନେଇ କରାଯାଏ ବୋଲିକରି ସେ କହିଥିଲେ। ଗତ 1 ତାରିଖ ଦିନ ଆମର ଇନକ୍ରୋଚମେଣ୍ଟ କାଟିଛନ୍ ତହସିଲଦାର ଆଜ୍ଞା, ଆଉ ତାପରେ 18 ତାରିଖ ଦିନ ଯାଇକରି ଆମର ଗୋଟେ ଭାଇର ଦୋକାନକେ ଭାଙ୍ଗବାର ଲାଗି ଧମକି ଚମକି ଦେଇକରି ଆସିଛନ୍, ଆମେ ଭାଙ୍ଗବ ତ ଭାଙ୍ଗ ଖାଲି, ନହେଲେ ପୋଲିସ ବାଲାକେ ଡାକିକରି ଆମେ ଜବରଦସ୍ତି ଭାଙ୍ଗି ଜେସିବି ଲଗେଇ ଭାଙ୍ଗି ଦେବୁ ବୋଲଛନ୍। ଆଉ ଆମେ ସପ୍ଲଟର ସାର୍କେ ବି ଜଣେଇଥିଲୁ, ସପ୍ଲଟର ଡାଇରେକ୍ଟ ମନା କରିଥିଲେ ଯାତ୍ରା ତକ ଆମେ କିଛି ଭାଙ୍ଗ, ଲୋକ ହଇରାଣ ହେଇଯିବେ ବୋଲି ଏ କଥା କହିଥିଲେ, କିନ୍ତୁ ତାଙ୍କର କଥା ବି ନାଇଁ ଶୁଣିଲେ କିଛି ନାହିଁ, ତହସିଲଦାର ଆଜ୍ଞା ଯାଇକରି ଆମକୁ ଏଇ ସବୁ କଥା ଧମକି ଦେଉଛନ୍। ଆମର ଦାବି ମୁଖ୍ୟ ଦାବି ଅଛେ, ଆମର ବୈଶାଖ ଯାତ୍ରା ଗୋଟେ ମାସ ଯେହେତୁ ଅଛେ, ବୈଶାଖ ଯାତ୍ରା ସରିଗଲା ପରେ ଭଙ୍ଗା ଭୁଙ୍ଗି କର୍ମୁ, ଆମେ ତାକୁ କଥା ଦେଇଛୁ, କିନ୍ତୁ ଆମର କଥାରେ ସେମାନେ ବିଲକୁଲ ନାରାଜ ନେଲେ। ଆମେ ଆଜ୍ଞା ଦେଖୁନ୍, ଯଦି ନେଇ ହେବା ଆମେ ଆସନ୍ତା 24 ତାରିଖ ଦିନ ସମ୍ପୂର୍ଣ୍ଣ ଟୋଟାଲ ଦୋକାନ ବଜାର ଛୁଆ ପିଲା ଯାହା ଅଛୁ ସମସ୍ତେ ରୋଡ଼ ମେନ୍ ରୋଡ଼ ଉପରେ ସମସ୍ତେ ଆତ୍ମାହୁତି ଦେମୁ ସମସ୍ତେ।